ଏଥର ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା। ସୂର୍ଯ୍ୟଙ୍କର ପ୍ରକୋପରେ ପୃଥିବୀବାସୀ ଜଳିବାକୁ ଲାଗିଲେ। ମଣିଷଠାରୁ ଆରମ୍ଭ କରି କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ସେଦିନ ଗୋଟାଏ ପିମ୍ପୁଡ଼ି ପାଣି ଖୋଜି ଖୋଜି ଚାରିଆଡ଼େ ଘୂରି ବୁଲିଲା। ପାଣି ବିନା ତା ତଣ୍ଟି ଶୁଖି ଯାଉଥାଏ। ଏମିତି ଖୋଜି ଖୋଜି ଯାଇ ସେ ପାଣି ପିଇବା ପାଇଁ ଗୋଟେ ନଦୀ ପାଖରେ ପହଞ୍ଚିଗଲା। ହେଲେ ସେ ନଦୀ ଭିତରେ ପଶି ପାଣି ପିଇବ କେମିତି? ଭାଗ୍ୟକୁ ନଦୀ କୂଳରେ ଗୋଟିଏ ପଥରଟିଏ ପଡ଼ିଥିଲା। ପିମ୍ପୁଡ଼ିଟି ଆଉ କିଛି ରାସ୍ତା ନ ପାଇ ସିଧା ପଥର ଉପରକୁ ଚଢ଼ିଗଲା। ପଥର ଉପରେ ଚଢ଼ି ପାଣି ପିଉ ପିଉ ହଠାତ୍ ତା ଗୋଡ଼ ଖସିଗଲା ଏବଂ ସେ ପାଣି ଭିତରେ ପଡ଼ିଗଲା। ପିମ୍ପୁଡ଼ିଟି ନଦୀର ସ୍ରୋତରେ ଭାସିବାକୁ ଲାଗିଲା। ଏଥର ସେ ନିଜକୁ ଉଦ୍ଧାର କରିବା ପାଇଁ ବିକଳରେ ଡାକିବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, ମୋତେ କିଏ ଟିକେ ବଞ୍ଚାଅ। ମୁଁ ନଦୀରେ ବୁଡ଼ି ଯାଉଛି। ମୋତେ ଏଠାରୁ ଟିକେ ରକ୍ଷା କର। କିଏ ଅଛ ଏଠି? ମୋତେ ଟିକେ ବଞ୍ଚାଅ, ମୁଁ ବୁଡ଼ିଗଲି। ବିକଳରେ ଏମିତି ପିମ୍ପୁଡ଼ିଟି ନେହୁରା ହେଉଥାଏ ନିଜକୁ ଏ ଅଥଳଥଳ ଜଳରୁ ଉଦ୍ଧାର କରିବା ପାଇଁ। ସେହି ନଦୀ କୂଳରେ ଗୋଟେ ଗଛ ଡାଳରେ କୁନି ଚଢ଼େଇଟିଏ ବସା ବାନ୍ଧି ରହୁଥିଲା। ଟିକି ପିମ୍ପୁଡ଼ିର ବିକଳ ସ୍ୱର ସେଇ କୁନି ଚଢ଼େଇର କାନରେ ଯାଇ ବାଜିଲା। କୁନି ଚଢ଼େଇଟି ଉଡ଼ି ଆସି ଦେଖିଲା ବେଳକୁ ଟିକି ପିମ୍ପୁଡ଼ିଟି ନଦୀ ଜଳରେ ସେମିତି ଉବୁଟୁବୁ ଉବୁଟୁବୁ ହୋଇ ଭାସୁଛି। ଏତିକି ବେଳେ କୁନି ଚଢ଼େଇ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ତତ୍କ୍ଷଣାତ୍ ଗୋଟିଏ ପତ୍ର ଛିଣ୍ଡେଇ ଆଣି ସିଏ ଅଥଳଥଳ ଜଳ ଭିତରକୁ ଫିଙ୍ଗିଦେଲା। ଏହାପରେ ତତ୍କ୍ଷଣାତ୍ ଟିକି ପିମ୍ପୁଡ଼ିଟି ପତ୍ର ଉପରକୁ ଉଠି ଆସିଲା। ଏଥର ପତ୍ରଟି ଧୀରେ ଧୀରେ ଭାସି ଭାସି ଆସି ନଦୀ କୂଳରେ ଯାଇ ଲାଗିଲା। ଏହା ପୂର୍ବରୁ କୁନି ଚଢ଼େଇଟି ଉଡ଼ି ଉଡ଼ି ଆସି କୂଳରେ ପିମ୍ପୁଡ଼ିକୁ ଅପେକ୍ଷା କରିଥାଏ। ପତ୍ରଟି କୂଳରେ ଲାଗିବା ପରେ ଟିକି ପିମ୍ପୁଡ଼ିଟି ଉପରକୁ ଉଠି ଆସିଲା ଏବଂ ଉଠି ଆସି ଉପରେ ବସା ବାନ୍ଧିଥିବା କୁନି ଚଢ଼େଇକୁ ଅନେଇ ଧନ୍ୟବାଦ ଜଣାଇଲା। ଆଗକୁ ଯଦି କୌଣସି ବିପଦ ଆସେ, ତାହେଲେ ସେ କୁନି ଚଢ଼େଇକୁ ନିଶ୍ଚୟ ସାହାଯ୍ୟ କରିବ ବୋଲି ସେଦିନ କଥା ଦେଲା। ଏହିପରି ଭାବରେ କିଛି ଦିନ ବିତିଗଲା। ଦିନେ ଗୋଟେ ଶିକାରୀ ଶିକାର କରିବା ଉଦ୍ଦେଶ୍ୟରେ ଘଞ୍ଚ ଜଙ୍ଗଲ ଭିତରେ ଆସି ପହଞ୍ଚିଲା। କୁନି ଚଢ଼େଇ ବସା ବାନ୍ଧିଥିବା ଗଛ ନିକଟରେ ପହଞ୍ଚି ଶିକାରୀଟି କୁନି ଚଢ଼େଇର ବସା ଆଡ଼କୁ ଲକ୍ଷ୍ୟ କରି ନିଜ ଧନୁରେ ଶର ଯୋଖିଲା। ଭାଗ୍ୟକୁ ସେଦିନ ପିମ୍ପୁଡ଼ିଟି ସେଇଠାରେ ହିଁ ବୁଲୁଥିଲା। କୁନି ଚଢ଼େଇ ଉପରେ ବିପଦ ଆସୁଥିବା ଜାଣି ଏଥର ପିମ୍ପୁଡ଼ିଟି ଡେରି ନ କରି ସଙ୍ଗେ ସଙ୍ଗେ ଶିକାରୀ ନିକଟରେ ପହଞ୍ଚିଗଲା। ଶିକାରୀଟି ଯେମିତି କୁନି ଚଢ଼େଇ ଉପରକୁ ତୀର ମାରିବାକୁ ବାହାରିଛି, ଟିକି ପିମ୍ପୁଡ଼ିଟି ଟିକେ ବି ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଶିକାରୀର ଗୋଡ଼କୁ ରୁଟ୍ କିନା କାମୁଡ଼ି ଦେଲା। ଟିକି ପିମ୍ପୁଡ଼ିଟି ଶିକାରୀର ଗୋଡ଼କୁ କାମୁଡ଼ି ଦେବା ଫଳରେ ଶିକାରୀର ଲକ୍ଷ୍ୟଭ୍ରଷ୍ଟ ହେଲା। ଧନୁର ଶର କୁନି ଚଢ଼େଇର ଦିଗରେ ନ ଯାଇ ଅନ୍ୟ ଦିଗରେ ଚାଲିଗଲା ଏବଂ ଶବ୍ଦ ଶୁଣି କୁନି ଚଢ଼େଇ ଫୁର୍ କିନା ଉଡ଼ିଗଲା। ଏହିପରି ଭାବରେ ଟିକି ପିମ୍ପୁଡ଼ିଟି ନିଜର ଉପକାର ଶୁଝିପାରିଲା।